उड़ीसा नदी बापू बेचा सा शंखा पर बेचा उड़बे खेला होबे ছোট আছে আপন ভাই সব দিয়েছে নবীন বাবু গোল মারবে খেলা হবে পাতি সাকে চিহ্ন মনে রাখবি ফাটাফাটি রেকর্ড হবে କୋଉ କ୍ଲାସ ତମର ହେଲା ହେଲା କେହି ଜଣେ ହେଲା ହେଲା ଆଉ ଦରକାର ନାହିଁ କୋଉ କ୍ଲାସ ତମର ଆରେ କୋଉ କ୍ଲାସ କୋ ଚତୁର୍ଥ ପଢାପଢି ହଉଛନ୍ତି ନା ନାଇଁ ଖାଇବା ସକାଳେ କଣ ଖାଉଛୁ ଏଠି ଆସ ସକାଳେ କଣ ଖାଉଛୁ ଚୁଡ଼ା ଚିନି ଆଉ କଣ ଆଜି କଣ ଖାଇଛୁ ଉପମା ମଟର ତରକାରୀ ସବୁଦିନ ଖାଇବା ପେଟ ପୁରା ଦିଆହଉଛି ନା ନାଇଁ କଣ ଦିଆହଉଛି ପୁଣି ଦିଆହଉଛି ତୁ ନାଇଁ କଣ କହିଲୁ ଘର କୋଉଠି ବାମନ ପେଟ୍ରୋଲ ବାହାରୁ